ପ୍ରଭୁ ଏହି କଥା କହନ୍ତି, ପିତ୍ର, ତମେ ମୋତେ କ'ଣ ପ୍ରେମ କରୁଛ? ଆଜି ଭାଇ ଆମେ ସମସ୍ତେ ପିତର। ପ୍ରଭୁ ପଚାରୁଛନ୍ତି ଏଇ କଥା, ତମେ କ'ଣ ମୋତେ ପ୍ରେମ କରୁଛ? ହଁ ପ୍ରଭୁ, ବହୁତ କରୁଛୁ ପ୍ରଭୁ, ବହୁତ କରୁଛୁ। ହଁ, ମୁଁ ଦେଖୁଛି, ମୁଁ ସର୍ବଜ୍ଞ, ମୁଁ ସବୁ ଜାଣୁଛି ରେ ବାବୁ, ମୁଁ ସବୁ ଜାଣୁଛି। ତମେ ତ ସବୁବେଳେ ଖାଲି ମୋବାଇଲକୁ ଧରିଲ, ମୋତେ ଟିକେ ପ୍ରାର୍ଥନା ବି କଲ ନାହିଁ। ଖାଇଲେ, ବସିଲେ, ଶୋଇଲେ, ସବୁବେଳେ ଖାଲି ମୋବାଇଲ। ଆଉ ମୋ ସହିତ ସମ୍ବନ୍ଧ ବି ରଖିଲ ନାହିଁ। ଖାଲି ହସି ହସି ଦିନ ବିତି ଯାଉଛି ତମର। ମୋବାଇଲ ଦେଖିଲେ ସରିଗଲା କଥା, ମୋତେ ପୁରା ଭୁଲିଗଲଣି ବାବୁ। ଦେଖିବା, ଯେଉଁ ମୋବାଇଲ ତୁମେ ଦେଖିକି ମଜା ନେଉଛ, ସେ ମୋବାଇଲ ତୁମକୁ ସ୍ୱର୍ଗପୁର ନେବ ନା ମୁଁ ନେବି? ଆଉ ଗୋଟେ କଥା ମନେ ରଖ, ଅସୁବିଧା ସମୟରେ ମୋ ପାଖକୁ ପ୍ରଭୁ ଆସିବ ନାହିଁ। ଓକେ ପ୍ରିୟ ବନ୍ଧୁ, ଆଜି ପ୍ରଭୁ କହିବାକୁ ଚାହାନ୍ତି, ତ ମୋବାଇଲ ବି ଦେଖ, ସବୁ କର, କିନ୍ତୁ ମୋ ପାଇଁ ସମୟ ଦିଅ, ମୋ ନିକଟରେ ପ୍ରାର୍ଥନା କର। କାରଣ ପ୍ରାର୍ଥନା କଲେ ଶକ୍ତି ମିଳିବ, ଆଉ ସେ ଶକ୍ତି ମୁଁ ତୁମମାନଙ୍କୁ ଦେବି, ଯଦ୍ୱାରା କି ତୁମେ ବିଜୟ ଜୀବନ ଯାପନ କରିବ। ବାକ୍ୟ ଯଦି ଆମେ ଦେଖିବା, ଯୋହନ 14:6 ପଦ ଲେଖା ହେଇଛି, ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ପ୍ରିୟ ବନ୍ଧୁ, ଯୀଶୁ ହିଁ ଆମକୁ ଅନନ୍ତ ଜୀବନ ଦେଇପାରିବେ, ଆଉ ସମସ୍ତ ଶୈତାନର ଅମଙ୍ଗଳରୁ ଆମକୁ ରକ୍ଷା କରିପାରିବେ। ତ ପ୍ରିୟ ବନ୍ଧୁ, ଆପଣମାନଙ୍କର ମଙ୍ଗଳ ଯଦି ଆପଣ ପାଇବା ପାଇଁ ଚାହାନ୍ତି, ତାହେଲେ ପ୍ରାର୍ଥନା ବି କରନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସବୁବେଳେ ମୋବାଇଲ ଦେଖିବା ଦ୍ୱାରା ଜଣେ ଜଣେ ପାଗଳ ବି ହେଇଯାଆନ୍ତି। ପ୍ଲିଜ୍।